ଆଜି ମୋ ନାନୀର ସୁକାର ଆସିବାର ଅଛି, ସେଥିପାଇଁ ମୋ ନାନୀ ଚିକେନ୍ କରୁଛି। ତା ଶାଶୁର ଲୋକ ଆସିକି ଖାଇବେ ବୋଲି ସୁକାର ଜିନିଷ ସବୁ ଆସିଗଲା। ମୋ ନାନୀର ଶାଢ଼ୀ ବହୁତ ସୁନ୍ଦର ଶାଢ଼ୀଟା ଆସିଥିଲା, ମୋତେ ବହୁତ ପସନ୍ଦ ଆସିଲା। ଆଉ ଷ୍ଟେସନାରୀ ସଜ ଯାହା ବି ଆସେ ସବୁ କିଛି ଆସିଥିଲା। ଆଜି 4ଟା ବେଳକୁ ମୁଁ ଯାଇଥିଲି ମାଆଙ୍କ ପାଖକୁ କାର୍ଡ଼ ଦେବାକୁ, ମା ବୁଢ଼ାଜାଳି ପାଖକୁ। ସେ ମନ୍ଦିର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ମୁଁ କହିଥିଲି ନା ବହୁତ ପୂର୍ବ ଭିଡ଼ିଓ, ତ ମୁଁ ଗଲି ବୋଲି ଆମ ଧକି ବି ମୋ ସାଙ୍ଗରେ ଯାଇଥିଲା ବୁଲିବାକୁ। ବୁଲିକି ଆମେ ଘରକୁ ଆସିଲୁ। ଘରକୁ ଆସିକି ନାନୀର ବଜାରରେ ଟିକେ କାମ ଥିଲା, ତ ଆଜି ଲାଷ୍ଟ ମୋ ନାନୀ ସହିତ ମ୍ୟାରେଜ୍ ନ ହେଇଥିବା ପୂର୍ବରୁ ସ୍କୁଟିରେ ବସିବା ଆମେ ଯାଇକି ବଜାରରେ ପହଞ୍ଚିଗଲୁ। ସେ ଫାର୍ଷ୍ଟ ଆଇବ୍ରୋ କଲା, ତାର ଆଇବ୍ରୋ ବହୁତ ଉଠି ଯାଇଥିଲା, ତ ଆଇବ୍ରୋ ସେପ୍ କଲା। ଗଲା ଭାଇଙ୍କ ଲାଗି ଗୋଟେ ଚପଲଟେ ଆଣିଥିଲା, ସେଇଟା ବହୁତ ବଡ଼ ହେଉଥିଲା, ତାକୁ ହେଲା ଏକ୍ସଚେଞ୍ଜ କରିବାକୁ। ତାପରେ ଗୋଟେ ବ୍ଲାଉଜ୍ ସେଣ୍ଟରକୁ ଗଲା କିଛି ତା ବ୍ଲାଉଜ୍ ଆଣିବାକୁ। ମୁଁ ଜିଦି କଲି ମୋମୋ ଖାଇବାକୁ। ମୋମୋ ଖାଇକି ଘରକୁ ଆସିଥିଲୁ। ଘରକୁ ଆସିଲା ପରେ ତାର ଆଜି ଥିଲା କନ୍ୟା ଡାକରା ଖାଇବା, ରୁଟି ଚିକେନ୍ କରିଥିଲେ। ମୁଁ ତ ଖାଇବିନି, ତ ଏମାନେ ସମସ୍ତେ ଯାଇଥିଲେ ଖାଇ ପିଇକି। ସେ ତାର ଘରକୁ ଆସିଲା, ତାକୁ ଏତେଟା ଭଲ ଲାଗିଲାନି, ତ ସେ ଅଳ୍ପ ଟିକେ ଖାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗିଲା ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ।